ଏଠି ଆଉ ବର୍ତ୍ତମାନ ଆମର ଏ ଅଞ୍ଚଳର ଜଣେ କୀର୍ତ୍ତନ ଗାୟକ ଗାଇବେ ଗୋଟେ ସୁନ୍ଦର ଗୀତ ଆପଣମାନେ ତାକୁ ଚ୍ୟାନେଲକୁ ସବସ୍କ୍ରାଇବ ଲାଇକ୍ କରନ୍ତୁ। କାହିଁ ବୁଲୁଛୁ ଗଙ୍ଗା ଗୟା କାଶୀ ବୃନ୍ଦାବନରେ କାହିଁ ବୁଲୁଛୁ ଗଙ୍ଗା ଗୟା କାଶୀ ବୃନ୍ଦାବନରେ ମନ ଭିତରେ ଅଛି ରେ ସ୍ୱୟଂ ନାରାୟଣ ମନ ଭିତରେ ଅଛି ରେ ମନ ଭିତରେ ଅଛି ରେ ସ୍ୱୟଂ ନାରାୟଣ ଭଜଲେ ସିନା ପାଇବୁ ତୁଇ ଶ୍ରୀରଙ୍ଗା ଚରଣ ଜପଲେ ସିନା ପାଇବୁ ତୁଇ ଦେବକୀ ନନ୍ଦନ ତୁଇ ମିଛେ ଦୟା ନାଇଁ ହନ ମନ ଭିତରେ ଅଛି ରେ ମନ ଭିତରେ ଅଛି ରେ ସ୍ୱୟଂ ନାରାୟଣ କାହିଁ ବୁଲୁଛୁ ଗଙ୍ଗା ଗୟା କାଶୀ ବୃନ୍ଦାବନରେ ମନ ଭିତରେ ଅଛି ରେ ମନ ଭିତରେ ଅଛି ରେ ସ୍ୱୟଂ ନାରାୟଣ ଭିତରେ ଅଛି ରେ ମନ ଭିତରେ ଅଛି ରେ ସ୍ୱୟଂ ନାରାୟଣ ଦୟାର ସାଗର ସେ ତ ପ୍ରଭୁ ନିରାକାର ଅନାଦି ଜଗଦୀଶ୍ୱର ବ୍ରହ୍ମାଣ୍ଡ କରତା ସେ ତ ପ୍ରଭୁ ନିରାକାର ଅନାଦି ଜଗଦୀଶ୍ୱର ଦୟାର ସାଗର ସେ ତ ପ୍ରଭୁ ନିରାକାର ଅନାଦି ଜଗଦୀଶ୍ୱର ଭଜଲେ ସିନା ପାଇବୁ ତୁଇ ଶ୍ରୀରଙ୍ଗା ଚରଣ हे जपले सिना पाइबु तुई देवकी नंदन तुई मिछे दया नाई हन मन भितरे अछि रे स्वयं नारायण मन भितरे अछि रे स्वयं नारायण जगतर नाथ से तो प्रभु जगन्नाथ अंतर्ज्वामी विधाता हे भक्ति भावे मिलती गले मिलुची दर्शन जगते रही कथा हे जगतर नाथ से तो प्रभु जगन्नाथ अंतर्ज्वामी विधाता भक्ति भावे मिलती गले मिलुची दर्शन संसारे रही कथा ए भजले सिना पाइबु तुई श्रीरंगा चरण जपले सिना पाइबु तुई देवकी नंदन तुई मिछे दया नाई हन मन भितरे अछि रे स्वयं नारायण काहीं बुलुछु गंगा गया काशी बृंदाबनरे मन भितरे अछि रे स्वयं नारायण मन भितरे अछि रे स्वयं नारायण मन भितरे अछि रे स्वयं